ଆଜି ମୋ 30 ଡେ ୱେଟ୍ ଲସ୍ ଚ୍ୟାଲେଞ୍ଜର ଡେ 21। ଫାଇନାଲି ମୋର ଆଜି 3 ୱିକ୍ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହୋଇଛି। ମୁଁ କେବେ ବି ଏମିତି 21 ଡେ ଚ୍ୟାଲେଞ୍ଜ କନସିଷ୍ଟେନ୍ସି ସହ କରିନି। ଫାର୍ଷ୍ଟ ଟାଇମ୍ ଏଇ ୱେଟ୍ ଲସ୍ ଜର୍ଣ୍ଣିରେ ସକ୍ସେସ୍ ହେଇଛି। ମର୍ଣ୍ଣିଂରେ ୱାକିଂ ଯାଇଥିଲି 4 କିଲୋମିଟରର। ଆସିକି ଏକ୍ସରସାଇଜ କରିଥିଲି ହିଟ୍ ୱାର୍କଆଉଟ୍, ସେଇଟା ବି 15 ମିନିଟ୍ର। ଘର କାମ ସାରି ବ୍ରେକଫାଷ୍ଟରେ ଖାଇଥିଲି ଉପମା। ଲଞ୍ଚରେ ଥିଲା ଦହି ପଖାଳ। ଦହି ବହୁତ ଭଲ ବଡି ପାଇଁ। ଆଜି ଇଭିନିଂରେ ଆମ ପଡ଼ୋଶୀଙ୍କ ଘରେ ଛୋଟ ଫଙ୍କସନଟେ ଥିଲା, ତ ମୁଁ ଆଜି ଖରାବେଳେ ବସି ଗିଫ୍ଟ ରାପ୍ଟ କରିଥିଲି ଆଉ କେକ୍ ବି ବନେଇଥିଲି। ସବୁ ସ୍ନାକ୍ସ ଆଉ ଡିନର ସେଠି ହିଁ ମୋର ଆଜି ହେଇଥିଲା। ଆଜି ମୁଁ ଆପଣମାନଙ୍କୁ କହିବି ଷ୍ଟ୍ରେସ୍ର ଇମ୍ପାକ୍ଟ କ'ଣ ରହେ ୱେଟ୍ ଲସ୍ରେ। ଯେତେ ଷ୍ଟ୍ରେସ୍ ଅଧିକା, ସେତେ ୱେଟ୍ ଗେନ୍ ଅଧିକା ହେଇଥାଏ। ଷ୍ଟ୍ରେସ୍ରେ ରହିଲେ ବ୍ରେନ୍ ପ୍ରାୟ ଜଙ୍କ ଫୁଡ୍ ଆଡ଼କୁ ଆଟ୍ରାକ୍ଟ କରିଥାଏ, ଯାହାଫଳରେ ଡବଲ କ୍ୟାଲୋରି ଗେନ୍ ହୋଇଥାଏ। ଷ୍ଟ୍ରେସ୍ ଦ୍ୱାରା ସ୍ଲିପିଂ ବି ଡିଷ୍ଟର୍ବ ହୋଇଥାଏ ଆଣ୍ଡ ନେକ୍ସଟ ଡେ ଏନର୍ଜି ଲୋ ବି ଥାଏ। ସେଥିପାଇଁ କୁହାଯାଏ, ଷ୍ଟ୍ରେସ୍ ହେଉଛି ୱେଟ୍ ଗେନ୍ର ମେନ୍ କମ୍ପୋନେଣ୍ଟ। Thank you. ଆଗକୁ ଏମିତି ଭିଡ଼ିଓ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।